ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ଟପିକ୍ଟା ହେଉଛି ଖଣ୍ଡଗିରିରେ ଯଦି ଅଶ୍ଳୀଳ ନାଚ କରନ୍ତି ତେବେ ବାବୁ ସିଂ ଯେଉଁ ଠେଙ୍ଗା ସଜାଡ଼ିକି ରଖିଛନ୍ତି ତା ଉପରେ ଛୋଟ କବିତାଟିଏ। ବାବୁ ସିଂ ଠେଙ୍ଗାରେ ମାରିଲେଣି ତେଲ, ଯଦି ଖଣ୍ଡଗିରିରେ ଅଶ୍ଳୀଳ ନାଚ କଲ, ମାରିଦେବେ ତମ ଗଲ। ଯଦି ଖଣ୍ଡଗିରିରେ ଅଶ୍ଳୀଳ ନାଚ କଲ, ମାରିଦେବେ ତମ ଗଲ। ନନୀ କାହିଁକି ହେଉଛ ସଲସଲ, ମିଡ଼ିଆରେ ହେଉଛ ବଲ ବଲ। ଖଣ୍ଡଗିରିର ଏବେ ହାଲଚାଲ, ଖୋଲିଲେ ଖୋଲା ମାଡ଼, ଦିଶିବନି ତମ ବଲ। ବାବୁ ସିଂ ଠେଙ୍ଗାରେ ମାରିଲେଣି ତେଲ, ଖଣ୍ଡଗିରିରେ ଯଦି ଅଶ୍ଳୀଳ ନାଚ କଲ, ମାରିଦେବେ ତମ ଗଲ।